ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଭିଡ଼ିଓକୁ। ତ ପିଲାମାନେ, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ସରକାରଙ୍କ ତରଫରୁ ନିଆଯାଇଛି ଏକ ବହୁତ ବଡ଼ ପଦକ୍ଷେପ। ତ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଦେଖାଉଛି। ତ ଚ୍ୟାନେଲରେ ନୂଆ ହେଇଥିଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଅପଡ଼େଟ୍। ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ମିଳିବ। ସ୍କୁଲ ପରିଚୟପତ୍ର ଦେଖାଇଲେ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ବସ୍ରେ ଭଡ଼ା ଦେବାକୁ ପଡ଼ିବନି, ମାନେ ଆପଣମାନେ ମାଗଣାରେ ଯାତାୟାତ କରିପାରିବେ। ଏହା କେବଳ ଓଏସ୍ଆର୍ଟିସିର ବିଭିନ୍ନ ବସ୍ ପାଇଁ ଲାଗୁ ହେବ, ମାନେ ସରକାରଙ୍କ ଯେତେ ବସ୍ ରହିଲା, ସେଥିରେ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗତ ଅଗଷ୍ଟ 21ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଯୋଗାଇବାକୁ ନିଷ୍ପତ୍ତି ହୋଇଥିଲା। ତାହା ଏବେ ଲାଗୁ ହେବ। ଅଧିକରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଯେପରି ମାଗଣାରେ ଏବଂ ସୁବିଧାରେ ବସ୍ରେ ଯାତାୟାତ କରିପାରିବେ, ସେଥିପାଇଁ ଓଏସ୍ଆର୍ଟିସି ପକ୍ଷରୁ ବସ୍ ରୁଟ୍ ଏବଂ ସମୟ ସୂଚୀରେ ଆବଶ୍ୟକ ପରିବର୍ତ୍ତନ କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଓଏସ୍ଆର୍ଟିସି ବସ୍ର ପୁନଃ ରୁଟ୍ ମ୍ୟାପିଂ ପାଇଁ ଆବଶ୍ୟକ ତଥ୍ୟ ଦେବେ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଓଏସ୍ଆର୍ଟିସିର କ୍ଷତି ଭରଣା ପାଇଁ ଆବଶ୍ୟକ ଅନୁଦାନ ଦିଆଯିବ ବୋଲି ନିଷ୍ପତ୍ତି। ଏହିପରି କିଛି ଅପଡ଼େଟ୍ ଥିଲା ସ୍କୁଲ ପିଲାଙ୍କ ପାଇଁ। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଡେଲି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।